ଗୋଟିଏ ଚତୁର୍ଭୁଜର ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ। ଅନ୍ୟ କୋଣଦ୍ୱୟର ପରିମାଣ ସମାନ ହେଲେ କୋଣମାନଙ୍କର ପରିମାଣ ସ୍ଥିର କର। ମନେକର ଏଭଳି ଏକ ଚତୁର୍ଭୁଜ ଦିଆଯାଇଅଛି ଯାହାର ନାମ ଏ, ବି, ସି ଏବଂ ଡି। ଯେକୌଣସି ଦୁଇଟି କ୍ରମିକ କୋଣ। କ୍ରମିକ କୋଣ ଅର୍ଥ କ'ଣ? ପାଖାପାଖି କୋଣ। ବୁଝିହେଲା? ଏ କୋଣ କିମ୍ବା ବି କୋଣ, ନହେଲେ ବି କୋଣ କିମ୍ବା ସି କୋଣ, କିମ୍ବା ସି କୋଣ କିମ୍ବା ଡି କୋଣ, କିମ୍ବା ଆମେ କହିପାରିବା ଡି କୋଣ ଏବଂ ଏ କୋଣକୁ କହିବା କ୍ରମିକ କୋଣ। ଦୁଇଟି କ୍ରମିକ କୋଣର ପରିମାଣ ଯଥାକ୍ରମେ 60 ଡିଗ୍ରୀ ଏବଂ 80 ଡିଗ୍ରୀ। ମନେକର ବି କୋଣ ଏବଂ ସି କୋଣ, ଏହି କୋଣର ପରିମାଣ 60 ଡିଗ୍ରୀ ଏବଂ 80 ଡିଗ୍ରୀ। ଏ, ବି, ସି, ଡି ଏକ ଚତୁର୍ଭୁଜ। ଏହାର ବି କୋଣର ପରିମାଣ ଇକ୍ୱାଲ୍ ଟୁ 60 ଡିଗ୍ରୀ ଏବଂ ସି କୋଣର ପରିମାଣ ଇକ୍ୱାଲ୍ ଟୁ 80 ଡିଗ୍ରୀ। ପୁଣି ଅନ୍ୟ ଦୁଇଟି କୋଣ ଅର୍ଥାତ୍ ଏ କୋଣ ଏବଂ ଡି କୋଣ ପରସ୍ପର ସମାନ। ମନେକର ଏ କୋଣର ପରିମାଣ ଏବଂ ଡି କୋଣର ପରିମାଣ ଯେହେତୁ ସମାନ ଇକ୍ୱାଲ୍ ଟୁ x ଡିଗ୍ରୀ। ବର୍ତ୍ତମାନ କ'ଣ ଆମେ ଜାଣିଛନ୍ତି? ଯେକୌଣସି ଚତୁର୍ଭୁଜର ଯଦି ଚାରୋଟି ଯାକ କୋଣକୁ ମିଶାଇବା ତାହାର ପରିମାଣ କେତେ ହେବ? 360 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏ କୋଣର ପରିମାଣ ପ୍ଲସ୍ ଡି କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ୍ ଟୁ ହେବ 360 ଡିଗ୍ରୀ। ଇମ୍ପ୍ଲାଇଜ୍ ଏ କୋଣର ପରିମାଣ କେତେ ନେଇଛନ୍ତି? x, ଡି କୋଣର ପରିମାଣ ମଧ୍ୟ x, ଯେହେତୁ ପରସ୍ପର ସମାନ। ତେଣୁ ଏ କୋଣର ପରିମାଣ x ପ୍ଲସ୍ ଡିଗ୍ରୀ ହେଲା, ଡି କୋଣର ପରିମାଣ ମଧ୍ୟ x ଡିଗ୍ରୀ ପ୍ଲସ୍ ବି କୋଣର ପରିମାଣ କେତେ? 60 ଡିଗ୍ରୀ ପ୍ଲସ୍ ସି କୋଣର ପରିମାଣ କେତେ? 80 ଡିଗ୍ରୀ ଇକ୍ୱାଲ୍ ଟୁ 360 ଡିଗ୍ରୀ। implies x degree plus x degree 2x degree plus 60 plus 80 140 degree equal to 360 degree implies 2x degree equal to 360 degree minus 140 degree implies 2x degree equal to 360 ରୁ 140 माइनस करवा 0 2 2 220 डिग्री implies x degree equal to 220 degree divided by 2 equal to काटी दियो 2 के 2 2 के 2 0 110 डिग्री x डिग्री रो मूल्य 110 डिग्री x डिग्री केउ दुईटी कोणर परिमाण को नै छंती a कोण एवं d कोण अतएव a कोणर परिमाण इक्वल टू 110 डिग्री एवं
ଡି କୋଣର ପରିମାଣ ମଧ୍ୟ 110 ଡିଗ୍ରୀ। ଆନ୍ସର